स्टेट बैंक बैंक मैनेजर थे यूनाइट बैंक सॉरी उभय को अनुरोध करी आम खेलाड़ी मान सहित परिचय हाँपाई प्रथम सीनियर को सेपटे ताली मार छिड़ा है कौन अरुआ डबल अंडा भूत कोठी भोजी भूत कोठी
ବର୍ଷକେ ଥରେ ସମସ୍ତେ ଆଜି ଏକାଠି ହେଇଛେ। ଆଜି ପର୍ଯ୍ୟନ୍ତ ବି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ଆମେ କରୁଛେ, ଭେଟରାନ୍ ମ୍ୟାଚ୍ଟି କରୁଛେ, ଭଗବାନ ଦୟାରୁ ଚାଲିଛି, ଚାଲିଥିବ, ଚାଲି ଆସୁଥିବ। ବମ୍ବାଇଙ୍କର ଗୋଟିଏ ବିରାଟ ଅନୁରୋଧ ସବୁବେଳେ, ସିଏ କହନ୍ତି ଠିକ୍ ନା, ଆଉ ଫିଲ୍ଡଟି କେମିତି ବଞ୍ଚେଇକି ରଖିବା। ମାନ୍ୟବର ବେଗୁନିଆ ବିଧାୟକ ବର୍ତ୍ତମାନ ଜିଲ୍ଲା ବୋର୍ଡର ଅଧ୍ୟକ୍ଷ ଆମକୁ ବି ଆଗରୁ ଥିଲାବେଳେ ପ୍ରତିଶ୍ରୁତି ଦେଇଥିଲେ। ହରିହର ଅଭ୍ୟର୍ଥ ହରିହର ଖାଡଙ୍ଗା ବି ଆମେ ଏଇ ଟୁର୍ଣ୍ଣାମେଣ୍ଟ ବହୁତ ଦିନ ହେଲା କରି ଆସୁଥିଲୁ ପିଲାମାନଙ୍କ ପାଇଁ, ଆମ ଭେଟରାନ୍ ମ୍ୟାଚ୍ ସମସ୍ତ ପାଇଁ। ମାନ୍ୟବର ବେଗୁନିଆ ବିଧାୟକ ଆମକୁ କହିଥିଲେ ଟିକିନ୍ଦା ସେଇଟା ସବୁ ଘୁଞ୍ଚେଇ ଦେବା, ରୋଡ଼ ତାର ଯାଉ, ମୁଁ ମୋର ଯେତିକି ସମର୍ଥ ତମମାନଙ୍କୁ ସାହାଯ୍ୟ କରିବି, ଏ ପଡ଼ିଆଟାକି ବଞ୍ଚେଇକି ରଖିବି। ବମ୍ବାଇକି ମୁଁ 10 ଥର ବି କହିଛି, ଯଦି ଆଜି ତ ଆମ ପାଖେ ବେଗୁନିଆ ବିଧାୟକ ନାହାନ୍ତି, ଆସିବେ ବିକାଶ ନା କ'ଣ ଆସିବେ, ବର୍ଷକୁ ଥରେ ଖେଳୁଛୁ, ଆମେ ତ ସବୁଦିନ ଖେଳୁନୁ। ଓ ତମ ଇଣ୍ଟରେଷ୍ଟ ଛାଡ଼, ତମେ ଖେଳ ନାଇଁ। ମୁଁ ଗୋଟେ କଥା କହୁଛି, କେହି ମନ ଦୁଃଖ କରିବେନି, କିନ୍ତୁ ଗୋଟେ ଜିନିଷ ହଉଛି କ'ଣ, ଆମେ ବର୍ଷକୁ ଥରେ ଖେଳିବା। ଆରେ ଗୋଟାଏ ଓଭର ଯାଇ ଫିଲ୍ଡରେ ଠିଆ ହେଇଗଲେ ମନ ଦୁଃଖ। ଆଜି ବୁଲ ମୋ ସାନ ଭାଇ ବହୁତ ରିକ୍ୱେଷ୍ଟ କରି ଗଲା, ଟିକିନା ତମର ମୋର ତାହେଲେ ଯିବା ବ୍ୟାଟିଂ କରିବାକୁ। ଆମେ ଗଲୁ, ସାନ ଭାଇ କଥା ରଖିଲୁ। ଏ ସବୁ ଜିନିଷ ସେମିତି ହବ, ମାନ ଅଭିମାନରେ ସମସ୍ତେ, କେହି ମନ ଦୁଃଖ କରିବା ଦରକାର ନାହିଁ। ଆମେ ଦାୟିତ୍ୱ ଦେଇଥିଲେ ପ୍ରଭୁଙ୍କୁ, ମତେ ଖାଦ୍ୟପେୟ, ଟେଣ୍ଟ ହାଉସ୍, ଏଇ ଆୟୋଜନର ଆପଣମାନଙ୍କୁ କ'ଣ ଲାଗିଲା, ଭଲ ଲାଗିଲା, ମନ୍ଦ ଲାଗିଲା ମୁଁ କହିପାରିବିନି। ତେଣୁ କରିକି ଯଦି କିଛି ଭୁଲ ଭଟକା ଥିବ ତାହେଲେ ଆମକୁ ଟିକେ କ୍ଷମା କରିଦେବ। କିଛି ମୋର ବି ସାଙ୍ଗ ଅଛନ୍ତି, ହଁ। ତେଣୁକରି ଜିନିଷ ଏ ଯେଉଁ ଆୟୋଜନ ହେଉଛି, ବଡ଼ ଭାଇମାନେ ବି ସାହାଯ୍ୟ କରୁଛନ୍ତି, ସମସ୍ତେ ବି ମିଶିକି ସାହାଯ୍ୟ କରୁଛନ୍ତି, ହଁ। ଆଉ ଟିକେ ସାହାଯ୍ୟ କର, ମୋର ଭାରି ଭଲ ହୁଅନ୍ତା। ଯେ ଆମେ ଦୁଇ ଜଣ, ମୋର ବଡ଼ ଭାଇ ଟିକିନା ସିଂ, ସଜୟ କୁମାର ସିଂ, ଯେ ଦୁଇ ଜଣ ଯାଇକି ଆମେ ସକାଳୁ ଉଠି ଯେଉଁ ଜିନିଷ ସବୁ ଆୟୋଜନ କଲୁ। ତେଣୁକରି ଆମର ଥିଲେ ଆମର ମୁନା ସୁଧୀର କୁମାର ସାହୁ, କୁଆ ଗଲେ, ସିଏ ତ ନାହାନ୍ତି କାହିଁ ଏଠି ମୁଁ ଦେଖୁନି, ହେଲା। ସିଏ କୁଆଡ଼େ ଖସିକି ପଳେଇଛନ୍ତି, ବଡ଼ ତାଙ୍କୁ ଝଟକା ଲାଗିଲା, ବୁଝିଲେ। ତେଣୁକରି ଏଇଟା ହେଉଛି ବଡ଼ କଥା ନୁହଁ। ଆଉ ମୋତେ ଏତେ ଖୁସି ଲାଗୁଛି, ମୋର ବଡ଼ ଭାଇ, ମୋ ସାଙ୍ଗମାନେ କି ସାନ ଭାଇମାନେ ସବୁ ଏକାଠି ହେଇକି ଖେଳିବା ପାଇଁ ମୋତେ ଭାରି ଖୁସି ଲାଗେ। ମୁଁ ସେଥିପାଇଁକା ରାତି ଅଧରୁ ଉଠି କୋଉଠୁ କ'ଣ ଆସିବ, କ'ଣ ନାହିଁ, ଇଏ ଆୟୋଜନ ଆମେ କରିଛୁ। ମୋର ବି ବଡ଼ ଭାଇ ଅଛନ୍ତି, ସେ ବି ମୋର ସହଯୋଗ କରୁଛନ୍ତି, କୋଉଠୁ କ'ଣ ଆସିବ, କେମିତି କ'ଣ ହବ, ଗୋଟା ଏକାଠି ହେଉଛେ, ଖାଇବା ନାହିଁ, ଇଏ ନାହିଁ, ସିଏ ନାହିଁ। ହଁ, ରହୁନାହାନ୍ତି, ମୋର ବ୍ୟସ୍ତ କାହିଁ ହେଉଛନ୍ତି। ପ୍ରଭୁ, ହଁ, ପ୍ରଭୁ ଡକାଡକି ହେଉଛୁ, ମୋ ଭାଇ ପ୍ରଭୁ ଡକାଡକି ହେଉଛୁ। ତେଣୁ ଏଇଟା ମୋତେ ଭାରି ଖୁସି ଲାଗୁଛି। ଆମେ ଇଏ ନେତା ଦିଅନ୍ତୁ ବା ନ ଦିଅନ୍ତୁ, ହେଲା, ଆମର ଏ ଖେଳ ସେମିତି ହେଉଛି, ସେମିତି ବି ହବ, ଆଗାମୀ ଦିନକୁ ବି ହବ, ସେ ପ୍ରତିଶ୍ରୁତି ମୁଁ ଦେଉଛି। କିଏ ମୋତେ ସାହାଯ୍ୟ କରନ୍ତୁ ବା ନ କରନ୍ତୁ, ମୁଁ ଯୋଉଠି ଅଛି। ଯେତେବେଳେ ଆମର ବୁଧନା ମୋତେ କହିଲେ ଗୋଟା କ'ଣ ଗୋଟେ ଖେଳ ହେଉଛି, ଗୋଟା କ'ଣ ଇଏ ନାହିଁ, ମୂଳରୁ ଆରମ୍ଭ ହୋଇଛି ଜିନିଷ। ମୁଁ ସବୁବେଳେ ପାଇଁ ଆପଣଙ୍କ ସାଙ୍ଗରେ ଅଛି, ସାହାଯ୍ୟ କରୁଥିବି ବି କରୁଥିବି, ବଞ୍ଚିଲା ଯାଏଁ। ଏତିକି କହିବି, ନମସ୍କାର। ଧୂଷା ତାର ବରିଷ୍ଠ ବନ୍ଧୁମାନଙ୍କୁ ନେଇ ଯେଉଁ ଜିନିଷଟା ସଜାଇ ରଖିବା ପାଇଁ ମନେ କରିଛି ଏବଂ ପ୍ରତିବର୍ଷ କରିଚାଲିଛି, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ କେବଳ ଧୂଷା ନୁହଁ, ଧୂଷା ସହିତ ଆପଣମାନେ ଯେମିତି କାନ୍ଧକୁ କାନ୍ଧ ହାତ ମିଳେଇ ଯେମିତି ସହଯୋଗ ସ୍ଥାପନ କରି ଯେଉଁ ଜିନିଷଟା ଏଠି କରୁଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ତରଫରୁ ତାକୁ ଟିକେ ହଳ କରିକି ଆଉ ଟିକେ ମାଟି ପଡ଼ିବା ବ୍ୟବସ୍ଥା ହେବ, ଘାସ ଲଗେଇବା ବ୍ୟବସ୍ଥା ହେବ, ଚାରିପଟେ ଗୋଟେ ଅର୍ବାନ କନସେପ୍ଟର ଟିକେ ନାକୁ ଷ୍ଟାଡିୟମଟିଏ ହେବ, ପ୍ରାକ୍ଟିସ୍ ଷ୍ଟାଡିୟମଟିଏ ହଉ, ବେଶୀ ନ ହଉ। କିନ୍ତୁ ଏଇ ଯେଉଁ ଯେତେବେଳେ ଦେଖିବ ଏଇ ଯେଉଁ ଗଛ ଗୁଡ଼ିକ ଚାରିପଟେ ଲାଗିଛି, ଏ ମଧ୍ୟ ମନେ ପଡ଼ୁଛି ସେଇ ଛୋଟିଆ ଛୋଟିଆ ଗଛ ଲଗେଇଲା ବେଳେ, ଯେତେବେଳେ ସମସ୍ତେ ଜବରଦଖଲ କରୁଥିଲେ, ସେତେବେଳେ ଏ ମନୁନା ନିଜେ ସେଠି ଗୋଟେ ଦେଶୀ ଆମ୍ବ ଗଛ ଗୋଟେ ହେଇଥିଲା ସେପଟେ, ଏପଟେ ତ ଭିତରେ ଯାହା ହେଇଛି, ସେପଟେ ଏଇନା ପାଚିରି ପଟେ ଦେଖୁଥିଲି। ଆଉ ଏଇ ଜାଗା ଗୁଡ଼ିକ ମାଡ଼ି ଯାଉଛନ୍ତି ବୋଲି ଆମେ ସେ ଗଛ ଗୁଡ଼ିକ ଲଗେଇଥିଲୁ, ସେତିକିବେଳେ ଲଗେଇଥିଲୁ।
धन्यवाद देवी से समय जो मैंने ए प्रयास लगे करते मु भावी जो बाईपास जाऊँगी ए पड़ियाटा को सियाड़ी की घुंचेवाई ए पड़ियाटा सियाड़ी घुंचेले आमर पड़िया जी दरकार से आमर कौन असुविधा ना जदि गोटे बाईपास साइड रे आमर गोटे भल खेल पड़िया रमें जानवा गोटे बढ़िया माने जगार आम गोटे पाइले तेणु सेपट को टे घुंचेवा पछे खेल पड़ियाटा को टे बागेवा आ से घरटा को आम पूरा मन को नहीं जावा जमी ना स्मार्ट स्कूल सब होनी कि सीटा आमर गोटे स्मार्ट माने स्पोर्ट्स रूम गोटे करदवा घर करदवा बागे कथबार्ता करी आम पिला आयत भितर जमी रहा ओनली स्पोर्ट्स माने ये जमी रहीशीघ्र व्यवस्था करवा एवं सियाड़ की मु चेष्टा करते प्रोब्लेम भितर पशिबानी मुक्ता योजना रे जो पैसा आसी ठीक से सरकार पैसा ठीक से लगे दरकार कहीं तुम मैंने कि जान माने जो बरुणई 6 कोटी टंका फेरी गला काम जदि न करवा टंका आसवा केते कष्ट होची आमे जदि काम रे सहयोग न करवा 8 लाख 8.5 लाख फेरी जीव तेणु ये बाईपास कथा अलगा किंतु आमे टिके पड़ियाटा से कोणाड़ी एकदम घुंचई के बढ़िया एकदम ये करवा पड़िया टिके करवा ताकू से साइड को घुंचई के एकदम घुंचई के आमर जेतिकी दरकार सेतिकी रे करवा एबे काली मु योजना बड़ा के दायित्व नेली मते गोटे फोन आसीला कलेक्टर मते फोन देले कल राजेंद्र बाबू आपन को गोटे सरप्राइज प्रथम दिन रे आपण योजना बोर्ड रो दायित्व नहीं चंदी प्रथम दिन रे आपण को पे सरप्राइज आपण को निर्वाचन मंडली रो न थाई पारे आउ आपण को योजना बोर्ड ना रे मु देली 2 कोटी टंका बरुणई को देली आउ 1 कोटी टंका उग्रतरन को देली 1 कोटी टंका आमर भगवती को दियाला 4 कोटी टंका मते देले एवं मते गोटे इंस्ट्रक्शन आसीला जे बेगुनियापुर रोड को प्रथम दस्खत रे छाड़िबे कोटी टंका जोटा कि मु कोटी 11 लाख टंका योजना बोर्ड को प्रथम खाली दस्खत रे मु छाड़िबी कोटी 11 लाख टंका तेणु ये गोटे प्रभुंकर आशीर्वाद कार्य करिवार गोटे उत्साह थिला बेले कारण बेले बेले मु भाबुथिली कोन जेतले घर बाहर की जाउची सीधा जाउची आमे तो गोटे डिसिप्लिन ने जीवा लोक इनडिसिप्लिन हमको जणा नाही मते बेले बेले लागे खुरदार मु भड़ा अछि एई भलिया लागे कारण निज काम रे मध्ये मुंडो खेली पारेनी निजर काम करबा जोटी इच्छा थिबो श्रृंखला दृष्टिरू सेतिर टिके ना को मुंडो खेलानी काई कि ना काले इनडिसिप्लिन नहीं जीवो परवर्ती समय गोटे आलोचना हम राजेंद्र साहू सकाशे ये इनडिसिप्लिन होची तेणु से कौन सी थे मुंड खेलाए ना एबे बेसी भी मुंड खेलेबी अल्प अल्प मुंड खेली जोटा मोर विजन मत क्रिकेट खेल को कहीं बंद करें ना क्रिकेट जो हम जी डाक निश्चित जीवी आ क्रिकेट खेल पड़िया डेवलपमेंट क्षेत्र में जो जहाँ दरकार ताकू निश्चित करा एठी बोली नुह बेगुनिया बुलगोड़ी बोली नुह जिला भितर जी जो क्रिकेट खेल पड़िया खेल पड़िया विषय कह निश्चित मुझे सहयोग करी से सन्देह ना ये तो यहाँ जदि ग्रामांचल भितर था तो 2 मास भितर देखी था कुमार वस्तु बढ़िया जमी से देखी था कारण से नरेगा एनआरजीएस काम कर गोटे स्कोप अच्छी एठू गला से टार्गेट देली बेगुनिया बोलगोटे मु कहली वर्ष को 120 गाँव में 120 खेल पड़िया करा गोटे पंचायत रे 3टी 40टी पंचायत रे 120 टार्गेट देली एटा टार्गेट दबा परे आमे 62टा खेल पड़िया वर्तमान सुद्धा कंप्लीट हेची 62टा खेल पड़िया आ ताकू भी गोटे डेमो तैयारी होची ताकू केमिति माने गाँ गहली भितरे जदि मु मोर 400टा गाँ जदि गोटे वर्ष रे 100टा गाँ को कवर कली 5 वर्ष रे 400टा गाँ कवर होला खाली गाँ कवर नु गाँव रे किछि मुष्टिमेय लोक पड़िया को जबरदखल कर ताकू अटकी जीवो आउ हेई परिवनी खेल पड़िया मु थाए जी करंतु खेल पड़ियाटा सुरक्षित रही जीवो आज एई चिंता रे नल तो सियाडू माडी आसुथिले कोन माडी आसुथिले ना नहीं बुझ माडी आसुथिले ना नहीं मोर मने पड़ुची जयनार मोर पाटकुंड कलु से तले पाटकुंड कलु माने जाइकी मु निजे छिड़ाई की पाटकुंड कली तापर जाइकी
ମୁଁ କହିଲି ଏଇଠି ଯଦି ହଁ ମୁଁ କହିଲି ଏଇଠି ଯଦି ବାଡ଼ ନ କରିବ ସିଧା ସବୁ ଯାକ ମାନେ ତୁମର ନେଇଯିବେ। ଏ କଥା ତ ମୁଁ କହିଥିଲି ସେଠି। ଏଇ ଯୋଉ ଚାରିପଟେ ଯେତେ ଗଛ ଲାଗିଛି ଏ ଗଛ ଲାଗି ଯାଇଛି ମନେ ରଖିତା ରକ୍ଷା ପାଇଯାଇଛି, ନହେଲେ ଆଉ ଗୋଟେ ଜବରଦସ୍ତି କରିସାରନ୍ତେଣି। ତେଣୁ ସେଥିପାଇଁ ଆମେ ନିଜକୁ ସତର୍କ ହେଇକି ଏ କାର୍ଯ୍ୟକ୍ରମ କରିବା, ପ୍ରତ୍ୟେକ ସମୟରେ ମଧ୍ୟ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛେ। ଯୋଉ ଖାଡେଙ୍ଗା କହିଲେ ମତେ ମଳୟ ଭାଇ କହୁଥିଲେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ମୋର ମୁଣ୍ଡ ଭିତରେ ଥିଲା ମୁଁ କହିଲି ଯେ ନାହିଁ ଏଠି 20,000 50,000 ଏମିତି କେତେ ଦେଇକି କେତେ କରିବେ, ଗୋଟେ ସୁଯୋଗ ଆସିଛି, କିଏ କଣ ସାହାଯ୍ୟ କରିବା ନ କରିବ ମୋର ସେଥିରେ ମତଲବ ନାହିଁ। ପ୍ରଭୁ ମତେ ଯୋଉ ଦାୟିତ୍ୱରେ ବସେଇଛନ୍ତି ମୋର ଦବାର କିଛି ରାଇଟ୍ସ ଅଛି, ମୋର ଦବାର କିଛି କ୍ଷମତା ଅଛି। ये 2 ଲକ୍ଷ 3 ଲକ୍ଷ ନା ଏକା ଥରକରେ 5 ଲକ୍ଷ କରିଦେଲେ, ମୁଁ କହିଲି ଯାଉ 5 ଲକ୍ଷ ଏକା ଥରକରେ ଏଭଳି ସେଟାକୁ କେତେ ବାଟ ନେଉଛନ୍ତି ନିଅନ୍ତୁ। ମୁଁ କହିଲି ଏଠି ଗୋଟେ ରହିଛି କଲ୍ୟାଣ ମଣ୍ଡପ, ରବି ବାର ମତେ ବହୁତ ଥର ବହୁତ କଥା କହିଥିଲା, ଭାଇ ଏହା ହେଲାନି ସେ ହେଲାନି, ସେ ସମୟରେ ଏହା ହେଇଥାନ୍ତା ସେ ହେଇଥାନ୍ତା। ମୁଁ କହିଲି ହଉ କିଛି ନୁହଁ, ସେଠି ବି ଟଙ୍କା 5 ଲକ୍ଷ ଦେଇଦେବି, ସେ ତଳ ଗୁଡାକ ନହେଲେ ଗୋଟେ ସେଡ୍ କରିଦବ, ସେଡ୍ କରିଦେଲେ ଲୋକ ଯୋଉ ବର୍ଷା ଦିନେ ଆସୁଛନ୍ତି ସେଟା ହବନି, ଗୋଟେ ସେଡ୍ ହେଇଯିବ। ଆଉ ସୁବିଧା ଅଛି, ସୁଯୋଗ ଅଛି। କିଛି କାମ ଭାବୁଥିଲି ଯେ ତୃତୀୟ ଥର ବିଧାୟକ ହେଲେ ଏ କାମ ଗୁଡାକ ଆଉ ଟିକେ ମାଜି ଦେବି, ଏ ପ୍ରଭୁଙ୍କ ଆଶୀର୍ବାଦ ସେ ନାହିଁ, ସେ ସୁଯୋଗ ନାହିଁ। କିନ୍ତୁ ଏବେ ଯୋଉ ସୁଯୋଗ ଆସିଛି ଏ ସୁଯୋଗରେ ଯୋଜନା ବୋର୍ଡ ମାଧ୍ୟମରେ ଯାହା କରିବା କଥା ଏ ମାଟି ପାଇଁ ନିଜ ଜାଗା ପାଇଁ ଆଗ ଆଖି କାନ ମୁଜିକି କରିଦବା। ଆପେ ବଞ୍ଚିଲେ ବେପାର ନା, ନିଜେ ଆଗ ନିଜ ସମସ୍ତେ ସବୁଆଡେ ଚାଲିଯିବା, ଏଇଠି ପୋଡା ହବ ନା ନାହିଁ। ତେଣୁ ସେଥିପାଇଁ ଯେତିକି ସୁଯୋଗ ଆସିଛି ପ୍ରଭୁଙ୍କୁ ଡାକୁଛି ସେଇ ସମୟ ଭିତରେ ଆମେ ଯାହା ସହଯୋଗ କରିବା କଥା ନିଶ୍ଚିତ କରିବା। ମନଜ୍ଞାନ ଦେଇକି ସମସ୍ତେ ମୁକ୍ତାର ଯୋଉ ପଇସା ଆସିଛି ମନଜ୍ଞାନ ଦେଇକି ଟିକେ ଲାଗନ୍ତୁ। ଏପଟେ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ, ଏପଟେ ଆମମାନେ ସମସ୍ତେ ଯୋଜନା ବୋର୍ଡ ହଉ କିଛି ପଇସା ମଧ୍ୟ ଦିଆଯିବ, କରିକି ଗୋଟେ ପଡିଆଟିକୁ ଆଗ ବଢିଆ ପଡିଆଟା ଏକଦମ କରିବା, ଯୋଉଟା କି ନିଜକୁ ଟିକେ ସାଟିସ୍ଫାକ୍ସନ ଆସିବ। ପିଲା ଏଠି ପ୍ରାକ୍ଟିସ କରୁଛନ୍ତି, ଭଲ ଲାଗୁଛି, ଏଠୁ ମଧ୍ୟ ପିଲା ଖେଳିକି ଯିବେ। ଫୁଲତୋଡ଼ା ଭାଇ, ଫୁଲତୋଡ଼ା କରିଦେଲେ ଭଲ ଫଟୋଟା ଆସିବ। ହଁ ହଁ ମୁଁ ଅନୁରୋଧ କରିବି ସତ୍ୟଶଙ୍କର ରାଉତରାୟ ମହୋଦୟଙ୍କୁ, ସେ ଆମ ପାଖକୁ ଆସିବେ।